ସମସ୍ତ ନୟାଗଡ଼ବାସୀଙ୍କୁ ମୋର ନମସ୍କାର। ମୁଁ ସବୁକୁ ଇଏ କହୁଛି କି ସବୁକୁ ହ୍ୟାପି ନ୍ୟୁ ଇୟର ଆଡ଼ଭାନ୍ସ ମେ। ଅର୍ ଆମ ପୋଲିସ ସବୁ କହିଲେ ଅଭି ହମାରି ପ୍ରାୟୋରିଟି ବେସିସ୍ ପେ ସବୁ କାମ ଭଲସେ କରିବେ। ୱୁମେନ୍ ରିଲେଟେଡ୍ କ୍ରାଇମ୍ ସମାରି ଅଧିକ ପ୍ରାୟୋରିଟି ରହିବ। ଆଉ ସବୁକୁ ମୋର ନମସ୍କାର, ଧନ୍ୟବାଦ। ସାର୍ ଗୋଟେ ହେଉଛି ମୋ ସରକାର, ଆଉ ଗୋଟେ ହେଉଛି ଆମ ପୋଲିସ। ଆମ ପୋଲିସ କେତେ ଗୁରୁତ୍ୱ ଦିଆଯିବ ଆପଣ ସେ ଦିଗରେ ପବ୍ଲିକ ରିଲେସନ ପାଇଁ ଆମ ପୋଲିସ ଆମ 5T କୁ କେତେ ଗୁରୁତ୍ୱ ଦେବେ? ମୋ ସରକାର ମେ ଅଭି କୋଇ ବି ଆଡଭାନ୍ସ ଆମର ଆସୁନାହିଁ। ଜେସେ ମୁଁ ବି ଦେଖିବି ସେ 5T ଭଲସେ ଚାଲିଛି। ଅର୍ ଯୋ ବି ଅଭିଯୋଗ ହେବ ମୁଁ ବି 9 ବଜେ 10 ବଜେ ସେ ମୁଁ 2 ବଜେ ସେ ଫିର ଶାମ ସନ୍ଧ୍ୟା ବେଳେ ବି ମୁଁ ୟା ପେ ସବୁ ଅଭିଯୋଗ ମୁଁ ଶୁଣିଛି। ତ ପବ୍ଲିକ ହମାରି ପ୍ରଥମ ହମାରି ପ୍ରାୟୋରିଟି ହେ ପବ୍ଲିକ ଯୋ ବି କହିବା ମୋତେ ଯୋ ମେର COG ନମ୍ବର ହେ ସବୁ ସମସ୍ତ ମାନେ ସବୁ ମୋତେ କଲ୍ କରିବେ। ମୁଁ ଟିକେ ଟିକେ ସବୁକ ଅଭିଯୋଗ ମୁଁ ନେବି। ତ ମୋ ସରକାର ଓ ପୋଲିସ ସବୁ ଆମର ପବ୍ଲିକ କେ ଲିଏ କାମ କରୁଛି। ଠିକ ଅଛି ସାର୍। ସାର୍ ବର୍ତ୍ତମାନ ସିଚୁଏସନ୍ ଯେଉଁ ପରିହତ୍ୟାକାଣ୍ଡକୁ ନେଇକି ରାଜ୍ୟରେ ଗୋଟେ ଚର୍ଚ୍ଚିତ ସମୟ ଅଛି, ଟିକେ ପରିହତ୍ୟାକାଣ୍ଡ ମେ ଆପଣ ଆଗରେ ଜଏନ୍ କରିଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ ଯେଉଁ ଶିଶୁ ସୁରକ୍ଷା ଉପରେ ହଉ? ଟିକେ ପରିଗଲେ ହଁ ଟିକେ ଶୁଣନ୍ତୁ, ପରିଗଲେ ମୁଁ ଏଇ କହିବି କି ସେ କେସ୍ SIT କେ ପାସ୍ ଅଛି, ସେମାନେ ସବୁ କରିବେ ହେ ନା। ଆମେ ତ ଅଭି ଜଏନ୍ କଲି ହେ ନା, ଅଭି ମେରା କାମ ହେ ପବ୍ଲିକ କେ ଲିଏ ସବୁ ଭଲସେ କାମ କରିବେ। ଅର୍ ପୋଲିସ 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 ଅର୍ ପବ୍ଲିକ ଇଏ ଏକ ହେବା କଥା। ଟିକେ ପବ୍ଲିକ ଅର୍ ପୋଲିସ ସବୁ ଶୁଣେଇବେ, ଅଚ୍ଛେସେ ଭଲସେ କାମ ଚାଲିଛେ, ନୟାଗଡ଼ ବାସୀକୁ ସବୁ ଭଲସେ ରହିବେ।